जय जगन्नाथ वेलकम टू सत्यरंजन ओडिया ब्लॉग। तो ये टेराई आउ सन्तदा अच्छा चलतु से एरमटा रोड कर से जो जंगल को आउ ए दिन डे वीडियोटा देखईदेबू। राति आज आम टीम सहित आसिक नाइट वीडियो शूट करदेबू। चल चलतु लोकेशन को जीवा। लोकेशन उपरको बाहरी गलु। गाड़ी तो गाड़ी से भी लोकेशन पाखापाखि गलु। आगे से लोकेशन टा गाड़ी थोदेलु और चल लोकेशन बाहरी गलु लोकेशन गहीर मझे जंगलटा आख आगे घर फर कि ना। दिन दीटा बेले लोक आसपारती जो लोक कहते ये दिन दीटा बेले आसपारती लोक ना। टाइम ए 12:30 होगा। हई जाटे रे गाई से भी लोकेशन ऊपर गलु। लोकेशन राति दिन दीटार भी लोक आसपारती कहते। लोक कहते कि दिन दीपर भी ठीक आसपारती भोज भोज करपारती किए गचर ओह्लाए आ गच को मारी दिए। लोकेशन गलु लोकेशन गलु। पूरा भयंकर लोकेशन पूरा लोक कहते कि बाउंश गचर किए ओह्लाए आउंश गच को राति दाबी दिए गाँ लोक कहते। ये बाउंश गचर किए ओह्लाए आ बाउंश गच किए दाबी दिए लोक मैंने कहते गाँ लोक कहते। दिन दीटा भी बाहरती भूत कहते लोक मैंने कहते। आज आम टीम सहित आसिक एथर नाइट व्यू नबू।
ଖାଲି ବାଉଁଶ ଗଛ ପୁରା ଗହିର ମଝିରେ, ଏଠି ଘର ଫର କିଛି ନାହିଁ ପାଖରେ, ବାଉଁଶ ଗଛ। ଭାଇ ଏଇ ବାଉଁଶ ଗଛରୁ କିଏ ଓହ୍ଲାଏ ଏଇଠୁ ମାଡ଼ି ଦିଏ ଏଠି ସେଇଠୁ ବଡ଼ ବସି ଓହ୍ଲେଇବ। ଏ ସବୁ ବାଉଁଶ ତାରି ଜାଗା ଭୟଙ୍କର ଲୋକେସନ୍ ହେଇଛି। ଏଠି ଦିନରେ ଲୋକ ବି ଆସିବାକୁ ଭୟ କରନ୍ତି। ଆଜି ଆମ ଟିମ୍ ସହିତ ଆସିକି ରାତିରେ ନାଇଟ୍ ଭିଉ ନେବୁ। ତେରା ହେଇକି ଏତେବେଳେ ଭୟ ହେଇଗଲି, ରାତିରେ ଆସିବ କି ନାହିଁ ତ ଭୟ ଲାଗିଲି। ଭିଡ଼ିଓ ଷ୍ଟାର୍ଟ ଆମ ଟେରାଇ ବୁଲି ବୁଲି ବସି ପଇଲେ। ଏଠି ଯୋଉ ଗୋଟେ କ'ଣ ଗୋଟେ ହେଇଥିଲା, କ'ଣ ହେଇଥିଲା ଏଠି ଗୋଟେ ବାହାର ଲୋକ ଦିଟା ଆଇଥିଲେ, ରହୁଥିଲେ ଏଠି ରହନ୍ତି। ସେ ଏଠି କୁଡ଼ିଆ କରିଥିଲେ, ଏଠି ଚୁଲି ହେଇ ଦେଖ ତା ଚୁଲି ଫୁଲି କରି ଏଠି ସେଇଠି ରୋଷେଇ ବସେଇ କରନ୍ତି, ଖାଆନ୍ତି, ରହନ୍ତି। ଏଠି ଲୋକମାନଙ୍କର କାମ ଫାମ କରନ୍ତି। ଦିନେ ତ ସ୍ୱାମୀ ସ୍ତ୍ରୀ ପାଚନ ଦେଲା, ସେ ବିଷ ପିଇଥିଲା। ଏଇ ବିଷ ଦେଇକି ଏଇ ବାଉଁଶ ଦେରେ ଓଳି ପଡ଼ିଥିଲା। ଏଇ ଆମ୍ବ ଗଛରେ ଗୋଟେ ଥିଲା, ଗୋଟେ ବଡ଼ ଚାଖଣା ଆସିଥିଲା। ସେ ଚାଖଣାଟାକୁ ହାଣିକି ଫୋପାଡ଼ି ବିକ୍ରି ହେଇଗଲା ତାଙ୍କର। ଆଉ ତାପରେ ସିଏ ଏଇଠି ଭୂତ ବାହାରୁଛି। ସେମାନେ 2ଟା 12ଟା ବାଜିଲା ମାନେ ସେ ଏଠି ତମେ ଆସିପାରିବନି। ଆମେ ଖାଲି ଆଉଛୁ ଗଲେ ସାହସରେ ପଶି ଯିବା ଆସିବା ହେଲାଣି ସବୁବେଳେ, ସବୁ ଅଭ୍ୟାସ ବାଟ। ସିଏ ଆମର କିଛି କରିପାରୁନି, କିନ୍ତୁ ଦେଖେଇବ ନା ଡରାଉଛି ଦୂର ବାଟରୁ। ଆଉ ଲୋକମାନେ ଏଠି ସମସ୍ତେ ଡରିକି ଗଲେଣି। ଯାହା ତ ଲାଗିକି ଯିବ ସମସ୍ତେ କହିବ ଅମୁକ ଅମୁକ ହେଇଥିଲା, ଅମୁକ ବାଡ଼ି ଆଡ଼େଇଥିଲୁ ମରିଲୁ ଏମିତି। ଇଏ ମାନେ ସଞ୍ଜ ବୁଡ଼ିବାକୁ ଆମେ ଆସଉ ମୁଗ ବୁଣା ହୁଏ। ଏ ମୁଗ ତ ଏ ବର୍ଷ ଗୁଜା ପରେ ନଷ୍ଟ ହେଇଗଲା, ସବୁ ଗଲା ବୁଣା ହେଇଥିଲା। ଏ ଷଣ୍ଢ ଫଣ୍ଡ ଆସିକି ରାତିରେ ଖାଆନ୍ତି। ଆମେ ଆସୁ ଜଗଉ, ଜଗେଇବା ଭିତରେ ସେ ଆମକୁ ଡରାଏ। ଆଉ ରାତିରେ ତ ଆମେ ଆସିପାରୁନୁ। ସେ ଷଣ୍ଢ ଫଣ୍ଡ ସବୁ ଆସିକି ଖାଇଯାଆନ୍ତି। ମୁଗ ଆମ ନଅସରେ ଭୋଗଉ। ଯାଉ ଏଠି ସେଠି ଯେତିକି ଭୂତ ଅଛି ଏଠି ନେଇପାରିବିନି କେହି। ଆଉ ଏଠି ବାହାରିବ ମାନେ ସଞ୍ଜ 6ଟାରୁ ତମେ ଏଠି ଆସିପାରିବ ନାହିଁ ଏ ଜାଗାକୁ। ଆଉ ଆଇଲ ମାନେ ତ ମରିବ, ମରଣଟା ଥୟ। ଆଉ ଏଠି ମରିବାଟା ତମେ ଥୟ, ତମେ ବି ମାରିଦବ ସିଏ। ସିଏ ତ ଏମିତି ଜାଗା ତମକୁ ତ ଗୋଡ଼େଇକି ଯିବ, ଆଗକୁ ଚିପିକି ତ ମାରିଦବ, ଆଗ ବୁଲିଯିବ। ଆଉ ବହୁତ ଥର ଆମେ ନୂଆ ଫୁଆ ଧରିକି ଆସୁ ବୋଲି ସିଏ ଆମେ କିଛି କରିପାରିବେନି। ନିତିଦିନିଆ କଥା ଆମର। ଆଉ ବାହାର ଲୋକ ହେଲେ ଏଠି ହଗି ବୁଲିକି ପଳେଇବ, ସିଏ ମରିଯାଇପାରେ। ଏଠି ଲୋକମାନେ ଭୟଙ୍କର ଲୋକେସନ୍ ଉପରେ ଭୟଙ୍କର ବିଷ ଖାଇକି ଏଠି ଆତ୍ମହତ୍ୟା କରିଥିଲେ। ଆଉ ସନ୍ଧ୍ୟା ହେଲେ ସେ ଏଠି ବାହାରନ୍ତି। ଆଉ ଆଜି ଆମ ଟିମ୍ ସହିତ ଆସିକି ଆଜି ନାଇଟ୍ ଭିଉ ଏଠି ନେବୁ, ଦେଖିବା କ'ଣ ହେଉଛି। ନାଗ ସାପ ବାହାରିଲା, ଲୋକେସନ୍ ଯିବା ବାଟରେ ଗୋଟେ ନାଗ ସାପ। ଦୂରକୁ ନିଅ, ପଦା ଆଗ ବୁଲିଦେଲୁ, ଆଗ ବୁଲିବ ଆଗ ଉଠା ସେମିତି ଆଗ ବୁଲିଗଲେ ସିଏ ଏଇଠି ପୁରା ପଚା ଆସିବ। ନଙ୍ଗା ପଚା ଏଇଠି ଖାଲି ଚିଙ୍କ